ହାପି ଫିଲ୍ଡରୁ ଏବେ ବାହାରିଲୁ ଆମେ ମର୍ଦ୍ଦରାଜପୁର। ସିଂହାପଡ଼ାରୁ ମର୍ଦ୍ଦରାଜପୁର ହେଉଛି ହାର୍ଡ଼ଲି 1.5 କିଲୋମିଟର ଖଣ୍ଡେ ହେବ, ବା ମର୍ଦ୍ଦରାଜପୁର ମୁଣ୍ଡିଆ ହନୁମାନ। ଆଉ ନୟାଗଡ଼ରୁ ଏଇଟା 25 କିଲୋମିଟର, ବେଶୀ ଦୂର ନୁହଁ। ତେଣୁ ଆପଣ ନିଜ ଭେହିକିଲ୍ରେ ଆସିପାରିଲେ ବେଟର୍ ହେବ, କାହିଁକିନା ସବୁ ଜାଗା ବୁଲିକି ଦେଖିପାରିବେ। ଏସବୁ ଖଳିସାଇ ଯାଏଁ ଆପଣଙ୍କୁ ବସ୍ ମିଳିଯିବ, ଏଠାରୁ ଆପଣଙ୍କୁ ଅଟୋ କିମ୍ବା ନିଜ ଗାଡ଼ିରେ ଆସିବାକୁ ପଡ଼ିବ। ଗାଡ଼ି ପାର୍କିଂ ପାଇଁ ବହୁତ ଭଲ ସୁବିଧା ଅଛି, ତ ଆପଣ ତଳେ ଗାଡ଼ି ରଖିଦେଇକି ଯିବେ। ହବ ଯଦି ସୁବିଧା, ନିଜ ଚପଲକୁ ନିଜ ଦାୟିତ୍ୱରେ ରଖିବେ, କାହିଁକିନା ଉପରେ ଚପଲ ଚୋରି ହେଉଛି, ସେଇଟା ବି ଲେଖାହେଇଛି। ତ ୟା ପରଠୁ ଆପଣଙ୍କୁ ଡୁଡ଼ୁଲ ଏକ୍ସପ୍ଲେନ୍ କରିବ କ'ଣ ସିଏ ଦେଖିଲା, କେମିତି ତାକୁ ଲାଗିଲା। ପ୍ରଥମେ ଆମେ ମନ୍ଦିରର ଝଲକ ଦେଖିନେବା, ତାପରେ ଦେଖିବା କ'ଣ କ'ଣ ସବୁ ଅଛି। ଏଇ ଯୋଉ ପାହାଚ ମୁଁ ଚଢ଼ିକି ଆସିଲିଣି, ସେଇଠୁ ଟିକେ ଜଷ୍ଟ ଆଗକୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ରହୁଛନ୍ତି। ଏଇଠି ନୃସିଂହ ଓ ଲକ୍ଷ୍ମୀ ନାରାୟଣଙ୍କୁ ବି ସ୍ଥାନ ଦିଆଯାଇଛି। ଠାକୁର ମାନେ କି ସୁନ୍ଦର ଦେଖାଯାଉଛନ୍ତି, ପୁରା ରଙ୍ଗୀନ ରଙ୍ଗୀନ। ଏବେ କିଛି ସମୟ ପାଇଁ ସେ ପୁଣି ପାହାଡ଼ ବାଟ ଦେଇକି ଯିବାକୁ ପଡିବ। ଓହୋ, ମୁଁ ପୁରା ହାଲିଆ ହେଇଗଲିଣି ହୋ। ବାମ ପଟରେ ରହିଛି ମୁଣ୍ଡିଆ ହନୁମାନଙ୍କ ମନ୍ଦିର, ମୁଁ ଏଇ ପାହାଚ ବାଟ ଦେଇକି ଯାଉଛି। ଆରେ ହେ, ଏଇଠି ତ ଗଣେଶ ମହାପ୍ରଭୁ ପୂଜା ପାଉଛନ୍ତି, ଦେଖୁନ କେତେ ସୁନ୍ଦର ସେ ସଜା ହେଇଛନ୍ତି, ଲଡ୍ଡୁ ବି ହାତରେ ଧରିଛନ୍ତି। ଡାହାଣ ପଟରେ ଅଷ୍ଟଶମ୍ଭୁ ପୂଜା ପାଉଛନ୍ତି, ଆଉ ତାଙ୍କର ଗୋଟେ ବାସ ବଳଦ ଅଛି। ଚାଲନ୍ତୁ ଏବେ ପ୍ରବେଶ କରିବା ମୁଖ୍ୟ ମନ୍ଦିର ଭିତରକୁ। ମନ୍ଦିର ଭିତରେ ପ୍ରଭୁ ରାମଚନ୍ଦ୍ର, ମାତା ସୀତା ଓ ଲକ୍ଷ୍ମଣ ଖୁବ ସୁନ୍ଦର ଦେଖାଯାଉଛନ୍ତି। ଏଠିକାର ହନୁମାନଙ୍କୁ ସ୍ଥାପନ କରାଯାଇ ନାହିଁ, ଆଉ ସଠିକ ଭାବରେ ଜଣା ନାହିଁ କି ଇଏ କେବେଠୁ ପୂଜା ପାଉଛନ୍ତି। ଏଇଠି ବାବା ଲୋକନାଥ ପୂଜା ପାଉଛନ୍ତି, ମୁଁ ଟିକେ ତାଙ୍କୁ ମୋର ଗୁହାର ଶୁଣେଇଦିଏ। ମନ୍ଦିର ବେଢ଼ାରେ ବହୁ ଠାକୁର ଠାକୁରାଣୀ ପୂଜା ପାଉଛନ୍ତି। ମା କାଳୀ, ବଗଳାମୁଖୀ, ଛିନ୍ନମସ୍ତା, ତାରିଣୀ ଓ ଅନେକ ମାଙ୍କର ରୂପ ପୂଜା ପାଉଛନ୍ତି। ଇଏ ହେଉଛି ସେଇ ମର୍ଦ୍ଦରାଜପୁର ଗାଁ ଯାହାର ଇତିହାସ ବହୁତ ପୁରୁଣା। ଇଏ ହେଉଛି ରୋହିଣୀ କୁଣ୍ଡ, ବର୍ଷ ତମାମ ଏହାର ପାଣି ଶୁଖେ ନାହିଁ, ବର୍ଷା ହଉ କି ଖରା ହଉ। ଏବେ ଯିବା ଆରପଟ ମନ୍ଦିରକୁ। ଏଇଠି ରହିଛି 22ଟା ପାହାଚ, ଆଉ ସବୁ ପାହାଚରେ ଲେଖା ହେଇଛି ମଣିଷର ଖରାପ ଗୁଣ ତାକୁ ଛାଡ଼ିବା ପାଇଁ।
अरे केते सुंदर मूर्ति सब एठी अछंती। अरे एठी तो शोभा चलची। ओहो एटा तो द्रौपदींकर स्वयंवर। एठी अनेक कलाकृति अछि जेंदी कि प्रभुंकर अनंत शयन। एठी पूजा पाउछंती श्री जगन्नाथ, मां सुभद्रा ओ बलभद्र। कथारे अछि भक्तर भगवान। एठी अनेक भक्त स्थान पाइछंदी जेमदि कि दासिया बावरी, भक्त सुदामा ओ अनेक भक्त माने स्थान पाइछंदी एठी। जीबा मां पूर्णदुर्गा को दर्शन करिया। एही पूजा पाउछनि महिषवर्धिनी मां बनदुर्गा। जिबा मांगर पाताली रूप को दर्शन करिबा। आपण माने बाहाच देके आस परबे आ आपण माने गुंफा भी देके आस परबे। एठी मानसिक करी सब जग लोक एठी चूड़ी संका सब बांधिर छंती। आपणको खाली गोटे छोटिया पहाड छोड़िया पड़िबो। तापरे आपण मानको गोटे बढ़िया सिनिक व्यू देखिया को मिलिबो। पहाड़ ऊपर नजारा बहुत भल लागुचि मते। मुए बिटी के एडवेंचर भी कर देबी। मुए पहाड़ भीतर देखि जाउची। ओहो बहुत थकी गलेनी। पापा तो तगर आगर आगर चललेनी। मु भी जाउची गाड़ी भीतर बस जीवी। एबे मांकर पाली से संगर कहिबे। ओहो फाइनली हम रिटर्न करू छु। बहुत ट्रेकिंग हे गला हालिया लागले। एक्सपीरियंस वाज नाइस। सो आपन माने भी आसु तो एंजॉय करन तो इट विल बी ए गुड एक्सपीरियंस। एंड सी यू इन आवर नेक्स्ट वीडियो। इफ यू लाइक द वीडियो प्लीज लाइक एंड सब्सक्राइब आवर चैनल। थैंक्स फॉर वाचिंग डूडल टॉक्स एंड मस्ती।